ପାଣ୍ଡିଆନ୍ ହାଇ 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 ହାଇ। ଆଜି ବିଜେପି ତାଟ ମଣ୍ଡଳ ତରଫରୁ ବିଭିନ୍ନ ସମସ୍ୟା ନେଇ ଯେଉଁ ଆବାସ ଯୋଜନାର ଦୁର୍ନୀତି ହେଇଛି ତାର ସମସ୍ୟା ନେଇ ଆଜି କରଞ୍ଜିଆ ବ୍ଲକ ଅଧୀନ ଦରି ପଞ୍ଚାୟତରେ ଆଜି ବିଜେପି କର୍ମୀମାନେ ଘେରିଛନ୍ତି ଏବଂ କ'ଣ ରହିଛି ସମସ୍ୟା ରହିଛି ଆସନ୍ତୁ ପଚାରିବା କ'ଣ ରହିଛି କ'ଣ କହିବେ ଆଜି ଯେଉଁ ଆବାସ ଯୋଜନାରେ ଦୁର୍ନୀତି ହେଇଛି କ'ଣ କହିବେ। ଆମର ଦରି ପଞ୍ଚାୟତରେ ବହୁତ ଗରିବ ଲୋକ ଘର ଭାଙ୍ଗି ପଡ଼ିଛି, ଖାଇବାର ଘରେ ନାହିଁ, କିଛି ବହୁତ ଅସୁବିଧାରେ ଅଛନ୍ତି, ସେମାନେ ଘର ପାଇନାହାନ୍ତି। କିନ୍ତୁ ଏମିତି କିଛି ଉଦାହରଣ ଅଛି ମାନେ କିଛି ମାଷ୍ଟର ବି ଘର ପାଇଛନ୍ତି, ସେ ଘର ପାଇବା ସଙ୍ଗେ ସେମାନେ କୂଅ ବି ପାଇଛନ୍ତି, ପୋଖରୀ ପାଇଛନ୍ତି, ମାନେ ଗୋଟେ ପରିବାର 20 ଲକ୍ଷରୁ ଅଧିକ ଲାଭ ପାଇଛନ୍ତି। କିନ୍ତୁ ବହୁତ ଗରିବ ଲୋକ ସେମାନେ ବହୁତ ଦୁଃଖରେ ଘର ଭାଙ୍ଗି ପଡ଼ୁଛି, କାନ୍ଥ ପଡ଼ିଯାଇଛି, ସେମାନେ ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି। ତେଣୁ ଆମେ ଆମର ଏଇ ଦରି ଆମର ବିଜେପି ୟୁନିଟ୍ ଆମେ ଚିନ୍ତା କଲୁ ଯେ ଆମର ଲୋକମାନଙ୍କର ପାଇଁ ଆମେ ଆଜି ଡେଟ୍ ଆମେ ଗୋଟେ ତାରିଖ ଘୋଷଣା କଲୁ ଏବଂ ଆମର ପ୍ରାୟ ସବୁ ଗାଁରୁ ଆସିଛନ୍ତି ଆଜି ଆମର ଦରି ପଞ୍ଚାୟତ ଘେରରେ ଆମେ ସହଯୋଗ କରିଛନ୍ତି। ଏଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଆଗାମୀ ଦିନରେ ଯଦି ଏମିତି ଅନ୍ୟାୟ କରିବେ ଆମେ ଆଜି ଏଠି ଘୋଷଣା କରୁଛୁ ଯେ ଆମେ ପୁରା ରାସ୍ତାକୁ ଅବରୋଧ କରିଦେବୁ ରାସ୍ତା ଗାଡ଼ି। ସେହିପରି ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଯୁଗଳ ନାୟକ, ସେ ତାଙ୍କ ମୁହଁରୁ ଶୁଣିବା କ'ଣ ସବୁ ଦୁର୍ନୀତି ରହିଛି, ଆବାସ ଯୋଜନାରେ ଦୁର୍ନୀତି ରହିଛି ଏବଂ ବିଭିନ୍ନ ସମସ୍ୟା ନେଇକି ବର୍ତ୍ତମାନ କରଞ୍ଜିଆ ବ୍ଲକ ଗତି କରୁଛି, କ'ଣ କହିବେ? ମୋର କହିବାର ଦୀର୍ଘ 3 ବର୍ଷ ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେ ବନ୍ଦ କରିଦେଇଥିଲା। କେନ୍ଦ୍ର ସରକାର ପଇସା ଦେଇଛି କିନ୍ତୁ ଇଏ ଚପେଇକି ରଖିଥିଲା, ଏବେ ଯେଉଁ ଦିଆହେଲା ସେଇଟା ବିନା ପଲିସଭାରେ ହେଲା, ଯାହାଫଳରେ ଅଧିକାଂଶ ଗରିବ ଲୋକ ଯିଏ ହକ୍ ପାଇବାର ଅଛି ପାଇନାହାନ୍ତି ଆଜି। ତେଣୁ ଆମେ ଆଜି ସେଥିପାଇଁ ଆମେ ଆନ୍ଦୋଳନକୁ ବାହାରିଛୁ, ବିଜେପି ଆଜି ସପୋର୍ଟ କରିଛି। ଆଜି ଗରିବ ଲୋକ ଯେତେ ସବୁ ଜିନିଷର ଯେଉଁ ସରକାରର ଯେଉଁ ଫେସିଲିଟି ଅଛି ସେ ଜିନିଷ ପାଇବା ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଏହି ଅବସରରେ ଆମର ନାରୀ ନେତ୍ରୀମାନେ ବି ଏଇଠି ଯୋଗ ଦେଇଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି ଏବଂ ମାଆମାନେ କେତେ ଅସୁବିଧାରେ ରହିଛନ୍ତି ଏଇ ପଞ୍ଚାୟତରେ ତା'ର ଜ୍ୱଳନ୍ତ ଉଦାହରଣ ସେମାନେ ଆଜି ଏଇ ଯେଉଁ ଆଜି ଯେଉଁ ଲୋକ ଭିଡ଼ ହୋଇଛନ୍ତି ଏବଂ ଏଇ ଯେଉଁ ଦରି ପଞ୍ଚାୟତକୁ ଘେରିଛନ୍ତି ତାଙ୍କୁ ପଚାରିବା, ମାଆଙ୍କୁ ପଚାରିବା କ'ଣ ଅସୁବିଧା ରହିଛି ଏଠି, କ'ଣ ପାଇଁ ଆଜି ଭିଡ଼ କରିଛନ୍ତି? ଦେଖନ୍ତୁ ଆଜି କେନ୍ଦ୍ର ସରକାରଙ୍କର ଆବାସ ଯୋଜନା ଆମକୁ ଯେଉଁ ଦିଆହେଉଛି ସେଥିରେ ସେ ଆମର ରାଜ୍ୟ ସରକାର କ'ଣ କରୁଛନ୍ତି ନା ସେ ବିଜୁ ପକ୍କା ଘର ଷ୍ଟିକର ମାରି ଦେଉଛନ୍ତି। ଆଜି କ'ଣ ରାଜ୍ୟରେ ଏଇ ଷ୍ଟିକର ମାର ସରକାର ଚାଲିଛି କି? ଦେଖନ୍ତୁ ପୁଣି ସେ ଗାଁ ଗହଳରେ ସେ ତାଙ୍କୁ ଭତେଇ ଦେଉଛନ୍ତି ଯେ ଆମେ ସମସ୍ତଙ୍କୁ ମାନେ କାଳିଆ ଯୋଜନା ଦେଉଛୁ, କିନ୍ତୁ ଗୋଟେ ଗାଁରେ ଆଜି ଯଦି 60 ପରିବାର ଅଛନ୍ତି ତାହେଲେ ସେ 60 ପରିବାରରୁ 10 ପରିବାରକୁ ତାଙ୍କୁ କାଳିଆ ଯୋଜନା ଦିଆହେଉଛି, ଆଉ ତାହେଲେ ଅନ୍ୟ ପରିବାରମାନେ କ'ଣ କରିବେ? ସେମାନେ କ'ଣ ପାଇବା ଉପଯୋଗୀ ନୁହେଁ? ଏ କ'ଣ ଆଜି ଆମ ରାଜ୍ୟ ସରକାରଙ୍କ ନିୟମ କି? ଆଜି ଦେଖନ୍ତୁ ମାନେ ଆମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, କିନ୍ତୁ ସେମାନଙ୍କୁ 75 ବର୍ଷ 80 ବର୍ଷ 70 ବର୍ଷ ହେଇଗଲେ ମରି ବି ଯାଉଛନ୍ତି, ତଥାପି ତାଙ୍କୁ କିଛି ମାନେ ଭତ୍ତା ଦିଆଯାଉନାହିଁ। ଏ କ'ଣ ଆଜି ରାଜ୍ୟ ସରକାରଙ୍କର ନିୟମ? ସେଥିପାଇଁ ଆଜି ଆମେ ଦରି ପଞ୍ଚାୟତର ଆଜି ମାନେ ପ୍ରତ୍ୟେକ ଆମର ସବୁ ଲୋକମାନଙ୍କୁ ନେଇକି ଆଜି ଆମେ ପଞ୍ଚାୟତ ଘେର କରିଛୁ। ସେହିପରି ଆଉ ଜଣେ ଆମର ଭଉଣୀ ରହିଛନ୍ତି, କ'ଣ କହିବେ ଏଇ ଯେଉଁ ବର୍ତ୍ତମାନ ଆବାସ ଯୋଜନାରେ ଦୁର୍ନୀତି, ଲୋକମାନେ ଚାଳ ଛପର ଘରେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଘର ଟିକେ ପାଇପାରିଲେଣି କିନ୍ତୁ ଧନୀ ବ୍ୟକ୍ତି ଘର ପାଇପାରିଲେନି, କ'ଣ କହିବେ? ଦେଖନ୍ତୁ ଆଜି ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର ଆମମାନଙ୍କ ପାଇଁ ଦୁର୍ନୀତିର ଗନ୍ତା ଘର ଖୋଲି ଦେଇଛନ୍ତି, ଏଇଟା ଜନସାଧାରଣମାନଙ୍କ ପାଇଁ ଅତି ଲଜ୍ଜାର କଥା, ଦୁଃଖର କଥା। ବର୍ତ୍ତମାନ କେନ୍ଦ୍ର ସରକାର ଆମମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଦେଇଛନ୍ତି, ଯେଉଁ ଘର ଯୋଜନା, ଆବାସ ଯୋଜନା ଦେଇଛନ୍ତି, ସେ ଯୋଜନା ହକ୍ ଅଛି, ଅଧିକାର ଅଛି ସମସ୍ତଙ୍କର ପାଇବାର। ଜନସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ମଧ୍ୟାହ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ବି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସେହି ସୁଯୋଗ ପାଇପାରୁନାହାନ୍ତି। କାହିଁକି ପାଇପାରିବେ ନାହିଁ? ତାଙ୍କର ଅଧିକାର ଅଛି। ଆମେ ଚାହୁଁଛୁ ରାଜ୍ୟ ସରକାର ଏ ବିଷୟ ଏ ବାବଦକୁ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ମୌଳିକ ଅଧିକାର ସେମାନେ ଯେଉଁଟା ପାଇବାର ହକ୍ ଅଛି ସେମାନେ ସେଇଟାକୁ ତାଙ୍କୁ ଫେରାଇ ଦିଅନ୍ତୁ। ଯଦି ନ ଫେରାଇ ଦେବେ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ବିରୋଧରେ ରାଜ୍ୟ ସରକାରଙ୍କ ବିରୋଧରେ କଡ଼ା ଜବାବ ଦେବା ପାଇଁ ଆଗକୁ ବଢ଼ିବୁ ଆମ ନାରୀ ନେତ୍ରୀମାନେ ଏବଂ ଆଜିକାର ଏଇ ଦରି ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ନିଜର ହକ୍ ଅଧିକାର ପାଇଁ ଯଦି ଆଗାମୀ ଦିନରେ ଆମେ କିଛି ନ ପାଇବା ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!
ସେହିପରି ଆଜି ଯେଉଁ ତାଟ ମଣ୍ଡଳର ଯେଉଁ ପ୍ରୟାସ ଜାରି ରହିଥିଲା ଦରି ପଞ୍ଚାୟତରେ ଆଜି ଶତାଧିକ ମହିଳା ଏବଂ ପୁରୁଷ ଆସିଛନ୍ତି ଯେଉଁମାନେ କି ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନିୟନ୍ତ୍ରଣ ହୋଇଗଲେଣି ତଥାପି ସେମାନଙ୍କୁ ଘର ଦିଆଯାଇନଥିଲା ତେବେ ଆଜି ପାଖାପାଖି 300-400 ଫର୍ମ ପଡ଼ିଛି ଯେଉଁ ଅଭିଯୋଗ କରିଛନ୍ତି ମହିଳା ଆଉ ଲୋକମାନେ ସବୁ ଆସିକରି ଏଠି ଯେଉଁ ଜଣେଇଛନ୍ତି ଅଭିଯୋଗ ଜଣେଇଛନ୍ତି ତାଙ୍କୁ ତୁରନ୍ତ କେମିତି ଘର ଯୋଗାଇ ଦିଆଯିବ ବିଜେପି ପକ୍ଷରୁ ଦାବି କରାଯାଇଛି। କରଞ୍ଜିଆରୁ ବିନ୍ଦୁସାର ଦାସ, ଆର୍ଗସ୍ ନ୍ୟୁଜ୍।